ସ୍କୁଲ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ଅଙ୍ଗନବାଡ଼ି କର୍ମୀ। ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ଗାଁ ପଞ୍ଚାୟତର ଗୋବର୍ଦ୍ଧନପୁର ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର କର୍ମଚାରୀ ପିଲାମାନଙ୍କୁ ଖାଦ୍ୟ ଦେବାର ଅବହେଳା ଅଭିଯୋଗ ଆଣିଲେ ଗାଁର କିଛି ଲୋକେ। ସରକାର ପିଲାମାନଙ୍କ ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଅଙ୍ଗନବାଡ଼ି ଦିଦି ସବୁଥିରେ ହେଳା କରୁଛନ୍ତି। ଅନ୍ୟପଟେ ଏସବୁ କଥାକୁ ଅନ୍ୟ କିଛି ଅଭିଭାବକ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନଙ୍କ ପିଲା ଠିକ୍ ସମୟରେ ଖାଇବାକୁ ପାଉଛନ୍ତି ବୋଲି ସେମାନେ ମତ ପୋଷଣ କରିଛନ୍ତି। ତେବେ ଅଙ୍ଗନବାଡ଼ି ଦିଦିଙ୍କ ବିରୁଦ୍ଧରେ କିଛି ଅଭିଭାବକ ଷଡଯନ୍ତ୍ର କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଯେ ଆମର ଦକ୍ଷିଣ କୋଣାର୍କପୁର ଗୋବର୍ଦ୍ଧନପୁର ଦୁଇ ଖଣ୍ଡ ଗାଁକୁ ନେଇକି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର, ସେ ଅଙ୍ଗନବାଡ଼ି କେନ୍ଦ୍ରରେ ଆଜିକି 10-15 ବର୍ଷ ହେଲା ଆମର ସେଠି ମାଷ୍ଟ୍ରିଆଣୀ ନାହିଁ। ମାଷ୍ଟ୍ରିଆଣୀ ସସ୍ପେଣ୍ଡ ହେଇକି ବସିଛି, ତାଙ୍କର ଗୋଟେ ହାଇକୋର୍ଟର କେସ୍ ଅଛି, ଯାହାଫଳରେ କି ସେଠି ପିଅନ ଯେଉଁ ଅଛନ୍ତି ସେ ପିଅନ ସବୁ ପ୍ରକାର କାମ କରୁଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛୁ ବି ରୋଷେଇ ବି କରୁଛୁ। ହଁ, ତାପରେ ଆମର ସେଠି ଯାଞ୍ଚ କମିଟି ମାତୃ କମିଟି ସମସ୍ତେ ଅଛନ୍ତି, ସେମାନେ ବି ଖାଦ୍ୟ ନେଇକି ସଦାବେଳେ ଗାଁରେ ଯାଇକି ବାଣ୍ଟୁଛି। ଅଣ୍ଡା ଚାଉଳ ତାଙ୍କର ଯେତିକି ଯାହା ଦେବା କଥା ଗଭର୍ଣ୍ଣମେଣ୍ଟରୁ ଆସୁଛି ସବୁ ପ୍ରକାର ଜିନିଷ ସିଏ ବାଣ୍ଟୁଛି। ତା ଭିତରେ କିଛି ଖରାପ ବ୍ୟକ୍ତିମାନେ ତାଙ୍କ ନାଁରେ ଗୋଟେ ଅପପ୍ରଚାର କଲେ, ଆସିକି 4-5 ଦିନ ତଳେ ସର୍ପକଟର ପାଖରେ ଗୋଟେ ଲିଖିତ ଆକାର ଦରଖାସ୍ତ କଲେ ଯେ ସେ ସମ୍ପୂର୍ଣ୍ଣ ଜିନିଷ ମାରିକି ଖାଉଛି, କିଛି ପାଉନି, ମାନେ ସେଇ ଅଣ୍ଡା କି ଚାଉଳ କି ତାଙ୍କର ଅନ୍ୟାନ୍ୟ ଡ୍ରେସ୍ ଏ ବାବଦରେ ସବୁ ଆସିକି ଅଭିଯୋଗ କଲେ ସେ ସବୁ ମାରିକି ଖାଉଛି, ସେ କିଛି ଦେଉନି ଛୁଆଙ୍କୁ। ଏଇଟା କହିବାର କଥା ଯେ ବିନା ଦୋଷର ସେମାନେ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରୁଛନ୍ତି, ତା ପାଇଁ କିଛି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାକି ଦୋଷୀକି ଦଣ୍ଡ ଦିଆଯାଉ। ସୂଚନା ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ସୁମିତ୍ରା ବେହେରାଙ୍କୁ ଶିକ୍ଷକ ଶନିଶ୍ଚ ରଞ୍ଜନ ବେହେରା କିଛି କାରଣ ପାଇଁ ଅଶ୍ଳୀଳ ଗାଳିଗୁଲଜ କରିଥିଲେ। ଜଣେ ଶିକ୍ଷକ ହୋଇ କିପରି ନାରୀଙ୍କୁ ସମ୍ମାନ ଦେବା ଜଣାନାହିଁ ବୋଲି ଅଭିଯୋଗ କରିଛନ୍ତି ସହାୟିକା। ଅନ୍ୟପଟେ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ସ୍କୁଲ ଶିକ୍ଷକ। ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ଜଣାପଡ଼ିଛି। ଶନିଶ୍ଚର ବେହେରା ସିଏ ସବୁବେଳେ ମୋ ସାଙ୍ଗରେ ରାଗିଛନ୍ତି। ମୁଁ ଅଙ୍ଗନବାଡ଼ିର ଗୋଟେ ହେଲ୍ପର ଅଛି, ଆମର ମାଷ୍ଟ୍ରାଣୀ ନାହିଁ। ମୁଁ ଚାହୁଁଛୁ ଗୋଟେ ମାଷ୍ଟ୍ରାଣୀ ଦିଅନ୍ତୁ ମୋତେ ସହଯୋଗ କରିବା ପାଇଁ। ସବୁ ଜାଗାରେ 2 ଜଣ ଲେଖା ମାଷ୍ଟ୍ରାଣୀ ହେଲ୍ପର ଥିବାବେଳେ ମୁଁ ଏକାଟିଆ ସବୁ କାର୍ଯ୍ୟ ଚଳିଚାଲିଛି, ତଥାପି ଗ୍ରାମବାସୀ ଆମ ଦକ୍ଷିଣ କୋଣପୁରର କିଛି ଗ୍ରାମବାସୀ ଜିନିଷ ପାଇକି ବି ମନା କରୁଛନ୍ତି ଆଉ ମୋ ସାଙ୍ଗରେ ନାଗିଛନ୍ତି। CDPO ମ୍ୟାଡ଼ାମ୍ ସେଦିନ ତଦନ୍ତ ପାଇଁ ଆସିଥିଲେ, ତଦନ୍ତ କରିକି ବି ନେଇଛନ୍ତି, ତାପରେ ଯାହା ହେବ ଦେଖାଯିବ ଆଉ। ସବୁବେଳେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ଦେଖେଇ ଶିଖେଇକି ଦୁନିଆ କଥା କହୁଛନ୍ତି। ସେ ଗୁଡ଼ିଖୋଳାର ମାଷ୍ଟର ଅଛନ୍ତି ଶନିଶ୍ୱର ରଞ୍ଜନ ବେହେରା, ଥାନାର ଅଧିକାରୀଙ୍କୁ ଦେଇ ଆମେ ଜଣେଇଛୁ 18-20 ଦେଇ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ଏହି ଘଟଣା ପରେ ପେଶୀ ହେଉଛି କୁନି କୁନି ପିଲାଙ୍କ ଭବିଷ୍ୟତ। ତେବେ ଘଟଣାର ଯଥାଶୀଘ୍ର ତଦନ୍ତ କରାଯାଇ ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ନୀଳଗିରିରୁ ଜଗନ୍ନାଥ ପାତ୍ର, କୋଣାର୍କ ନ୍ୟୁଜ୍।